ମା ଗୋଟେ କଥା ପଚାରିବି ସତ କହିବେ? ହଁ ବାବା ପଚାରନ୍ତୁ। ଆପଣ ମହାଦେବକୁ ବହୁତ ମାନନ୍ତି ନା? ହଁ ବାବା ମୁଁ ଛୋଟ ବେଳୁ ମହାଦେବଙ୍କୁ ବହୁତ ମାନେ। ମା ଆପଣଙ୍କ ମୁହଁ କଣ ପାଇଁ ଶୁଖି ଯାଇଛି? ନାଇଁ ବାବା ଆମ ଘରର ପରିସ୍ଥିତି ଏଇନା ବହୁତ ଖରାପ। ମୋ ସ୍ୱାମୀ ହସ୍ପିଟାଲ ଆଉ ଅପରେସନ ପାଇଁ ମତେ ବହୁତ ଟଙ୍କା ଦରକାର। କଣ କରିବି କିଛି ବି ଜାଣିପାରୁନି। ବ୍ୟସ୍ତ ହୁଅନି ମା ମହାଦେବ ସବୁ ଠିକ କରିଦେବେ। ଆପଣ ଏଠି ବସନ୍ତୁ ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି। ଆରେ ଏ ବାବା ହଠାତ୍ କୁଆଡେ ଚାଲିଗଲେ? ତାମାନେ କଣ ବାବା ମୋ ଘରକୁ ଆସିଥିଲେ?